ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିଦୀପା ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ଏକ ଇଣ୍ଟରେଷ୍ଟିଂ ଟପିକ୍କୁ, ଯାହାକୁ ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଏକ୍ସପିରିଏନ୍ସ କରୁଛନ୍ତି। ଯେଉଁଦିନ ଆପଣ ଏହି ସୁନ୍ଦର ପୃଥିବୀ ପୃଷ୍ଠକୁ ଆସିଲେ, ସେ ଦିନଟିକୁ ଆମେ ଜନ୍ମଦିନ ବୋଲି କହିଥାଉ। ଜନ୍ମଦିନଟିରେ ଆମେ ଆମର ପିତାମାତା, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥାନ୍ତି। ମା ଅତି ଶ୍ରଦ୍ଧାର ସହ ପିଠାପଣା କରିଥାନ୍ତି। ଜେଜେମା ସକାଳୁ ଉଠି ମନ୍ଦିର ଯାଇ ଆମର ଶୁଭ ମନାସିଥାନ୍ତି। ଗୁରୁ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ଆମେ ଆମ ଦିନ ଆରମ୍ଭ କରିଥାନ୍ତି। ଆଜିକାଲିର ସାମାଜିକ ପରିବେଶରେ ଏହି ଜନ୍ମଦିନର ପରିଭାଷା ଅଲଗା ହେଲାଣି। ଆମେ ମଡ଼ର୍ଣ୍ଣାଇଜେସନ୍ର ଆଳରେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କଲେଣି। ଶିଶୁଟିଏ ଜନ୍ମ ନେବା ପୂର୍ବରୁ ବେବି ସାୱାର ପାଳନ ହେଉଛି। ଜନ୍ମଗ୍ରହଣ ପରେ ଡେ ଫାଷ୍ଟରୁ ଆରମ୍ଭ କରି ମନ୍ଥଲି କେକ୍ କଟାଯାଉଛି, କ୍ୟାଣ୍ଡେଲ୍ ଲିଭାଯାଇ ବାର୍ଥଡେ ପାଳନ କରାଯାଉଛି। ପିଲାଟି ତା ବାପା ମାଆଙ୍କୁ ଜିଦି କରୁଛି, ସେ କେକ୍ କାଟିବ, ନ୍ୟୁ ଡ୍ରେସ୍ ପିନ୍ଧିବ। ଲାଇଟ୍ସ, କ୍ୟାଣ୍ଡେଲ୍, ବେଲୁନ୍, କେକ୍ ଆଣ୍ଡ ଡେକୋରେସନରେ ବାର୍ଥଡେ ପାଳନ କରାଯାଉଛି। କିନ୍ତୁ ଏପରି ଜନ୍ମଦିନ ପାଳନ କରିବାର କ'ଣ ଉଦ୍ଦେଶ୍ୟ ରହିଛି? ଶ୍ରୀମା ଜନ୍ମଦିନର ବିଶେଷତ୍ୱ ବିଷୟରେ ଆମ୍ଭମାନଙ୍କୁ କହିବାକୁ ଯାଇ କହିଥିଲେ, ଏହା ହେଉଛି ସେହି ସବୁ ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଦିନ, ଯେଉଁଦିନ ପରମପ୍ରଭୁ ଆମ୍ଭମାନଙ୍କ ପାଇଁ ତାଙ୍କର ଦ୍ୱାରଗୁଡ଼ିକୁ ଉନ୍ମୁକ୍ତ କରିଥାନ୍ତି। ଏପରି ଲାଗେ ସତେ ଯେପରି ସେ ଆମ୍ଭମାନଙ୍କୁ ପୁନଃଜାଗରଣ କରିବାକୁ, ଆସ୍ପୃହାର ଶିଖାଟିକୁ ଆହୁରି ଶକ୍ତିଶାଳୀ କରିବାକୁ ଆମନ୍ତ୍ରଣ କରୁଛନ୍ତି। ଏହା ହେଉଛି ସେହି ସବୁ ଦିନଗୁଡ଼ିକ ମଧ୍ୟରୁ ଗୋଟିଏ ଦିନ, ଯେଉଁ ଦିନକୁ ସେ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀମା ପୁଣି କହିଛନ୍ତି, ମୋର ଜନ୍ମଦିନ ହେଉଛି ସମସ୍ତଙ୍କର ଜନ୍ମଦିନ। ତେଣୁ ଜନ୍ମଦିନଟିକୁ କେବଳ ନୀରବରେ ଶ୍ରୀମାଙ୍କ ନାମ ଜପ ଓ ଧ୍ୟାନରେ କଟାଇବା ଦ୍ୱାରା ଜଣକ ଭିତରେ ମା ତୀବ୍ର ଭାବରେ କ୍ରିୟା କରିବାକୁ ସୁଯୋଗ ପାଇଥାନ୍ତି ଓ ତା'ର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜଣେ ସାଧକଙ୍କୁ ଶ୍ରୀମାଙ୍କ ଦ୍ୱାରା ଦିଆଯାଇଥିବା ଜନ୍ମଦିନର ଏକ ବାର୍ତ୍ତାକୁ ମୁଁ ଏଠାରେ ପାଠ କରିବାକୁ ଯାଉଛି। ତୁମର ଏହି ଜନ୍ମଦିନଟି ତୁମ ପାଇଁ ଏପରି ଏକ ସୁଯୋଗ ହୋଇଉଠୁ, ଯେପରି ତୁମେ ନିଜକୁ କିଞ୍ଚିତ ଅଧିକ ପରିମାଣରେ, କିଞ୍ଚିତ ଉତ୍ତମ ଭାବରେ ଭଗବତ ସତ୍ତାଙ୍କୁ ଦେଇପାରିବ। ତୁମର ଉତ୍ସର୍ଗ ଅଧିକ ସାମଗ୍ରିକ, ତୁମର ଭକ୍ତି ଅଧିକ ଜ୍ୱଳନ୍ତ, ତୁମର ଅଭୀପ୍ସା ଅଧିକ ତୀବ୍ର ହୋଇଉଠୁ। ତୁମେ ନିଜକୁ ନୂତନ ଆଲୋକ ପ୍ରତି ଉନ୍ମଳିତ କର ଏବଂ ଯାତ୍ରା ପଥରେ ଆନନ୍ଦପୂର୍ଣ୍ଣ ଭାବରେ ପାଦ ବଢ଼ାଇ ଚାଲ। ଆଜି ଏହି ଦିନଟିରେ ତୁମେ ଏକ ଦୃଢ଼ ସଂକଳ୍ପ ନିଅ ଯେ ଆଜିର ଦିନଟି ଉପରୋକ୍ତ ଭାବେ କଟୁ ଏବଂ ତୁମେ ଦେଖିବ ଦିନଟି ଆଦୌ ନିରର୍ଥକ ହେବ ନାହିଁ। ମୋର ଆଶୀର୍ବାଦ, ଶ୍ରୀମା। ତାହେଲେ ଏବେ ଆପଣମାନେ ନିଜର ତଥା ଆପଣଙ୍କ ପ୍ରିୟଜନମାନଙ୍କର ଜନ୍ମଦିନ କିପରି ପାଳନ କରନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। Thank you all.